ଇଟା ଲୋକେ ଲୋକେ ମୋର କାନ ନୁ ଚେଞ୍ଜ ଆସି କି ଜାନକି ଥରୁ ଆର୍କେଷ୍ଟ୍ରା ପ୍ରୋଗ୍ରାମ ପ୍ରୋଗ୍ରାମ ମିଲବା କେ ନିଜେ କି ସବୁ ଫୁକା ମୋର ମାଚେ ଇଟା ସବୁ ମୋର ଦଦା ଲାଗି ଏନ୍ତା ହଉଛେ କାଁ ବୋଲୁ ରେ ବୁଠି ମୋର ଲାଗି ଏନ୍ତା ହଉଛେ ଆମର ପାର୍ଟିରେ ଭଲ ପିଲାମାନେ ନାଇଁନ ହେତୁର୍ ଲାଗି ଭଲ ପ୍ରୋଗ୍ରାମ ହେବାରନି ହେତୁର୍ ଲାଗି ଆମକୁ କିଏ ରଖାବାରନି ଜାଣିଲୁ ବୋ ଦଦା ଠିକ୍ କହୁଛୁ ଯେ ତୁ ବାଙ୍ଗରୁ ବୁଠି ହେଲେ ଭଲ ପିଲା କେନୁ ପାଇବୁ ରେ ପଇସା ବି ଦେବାର ପଡ଼ବା କେତନି କେତେ ଯେ ସେଟା ଜାଣିବୁ ବୋଲେ କାଇଁ ଶୁଇବୁ ପଇସା ଦେମା ବୋ ଖୋଜବୁ ଯା ଠିକ୍ ଅଛେ ସେ ଯାସି ସେ ମାଖନୁ କେ କହି ଦେଖମି କାଁ ବୋଲବା ଯେ ହେ ତ ବଢ଼ିଆ ଗାସି ହଏ ବୋ ଏ ପିଲା ମାଖନୁ ମୋର ଆର୍କେଷ୍ଟ୍ରାରେ ଗାନା ଗାଇବୁ କାଇଁବ ପୁରା ଏକ ନମ୍ବର ଲାଗବା ତୁ ହେଲେ ବଢ଼ିଆ ହେବା ବୋ ନାଇଁ ଯେ ବୁଆ ପଇସା ଦେମି ବୋ ପଇସା ଦେବ ବୋଲେ ଗାମି ସେବ ଠିକ୍ ଅଛେ ସେ କାଲି 3:30 ବାହାରବୁ ପହଲା ଏବେ ମାଖନୁ ଯେ କି ବଢ଼ିଆ ଗାନା ଗାଏସନ୍ ଆର୍ ଇହାନି ଗାନା ଦୁଇପଦ ଗାଏବେ ଉଠୁଛେ ପାଡ଼ୁଛେ ଛାତି କିଏ ଡାକେ ଅନ୍ଧା ରାତି ଦୁତି ଦୁତି ପଡ଼ୁଛେ ଉଠୁଛେ ଛାତି ଶୁଇବୁ ମାଖନୁ ତୁଇ ତ ଡଣ୍ଡର ଗାନା ଗାଉଛୁବୁ ଆର୍କେଷ୍ଟ୍ରାରେ ମୁଇଁନି ଗାଁ ସବ ତୁଇ ମୋତେ ଫୁଲ୍ ଡିଷ୍ଟର୍ବ ମାରୁଛୁ ମୁଇଁ ପଲାମି ଯାଉଛେ ଆନି ଗାଁ ବାଗୋ ମାଖନୁକେ ଭରସା କରୁଥିନି ମାଖନୁ ତ ବୁଆ ଡଣ୍ଡର ଗାନା ଗାଉଛେ ରେ ନି ହୁଏ ନ ସବେ ଚାଲ ଗାମା ଭଲସେ ଗାମା ନହେଲେ ପାତଲ ହଟା ମାଡ଼ ପଡ଼ବା ଆରେ ନଲିଆ ତଲେ ବଲିଆ ଝୁରି ଖଲବ ଲାଲାରେ ନଲିଆ ତଲେ ବଲିଆ ଝୁରି ଖଲବ ଲାଲାରେ ଆରେ ପନ କାନି ଛାପି ପକା ଛାପି ପକା ଛୁଆରେ ମାଖନୁ ତୋର ଲାଗି ଆଜି ଆମେ ମରିଥିନୁ ନ ଜାଣିଲୁ କିନି ହେ ହେ ପୁରା ପାତଲ ହଟା ମାଡ଼ ପଡ଼ିଛି ତା ଖାଲି ମୁଇଁ ଯେନ୍ ଗାନା ଗାଇନି ବୋଲି ବଞ୍ଚିଗନା ଜାଣିଲୁ